ସିଏସ୍କେକୁ ଅସହ୍ୟ ଇଟିଲି ସାମ୍ବର। ଯାହା ଦର୍ଶକ ବନ୍ଧୁ, ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚଳିତ ଏପ୍ରିଲ 5 ତାରିଖରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ସିବି ବିପକ୍ଷ ମ୍ୟାଚ୍ ଅବସରରେ ସେମାନଙ୍କୁ ଅପମାନଜନିତ କରାଯିବା ସହିତ ନିୟମିତ ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ବୋଲି ଆଇପିଏଲ୍ର ଅନ୍ୟତମ ସଫଳତମ ତଥା ଲୋକପ୍ରିୟ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଅଭିଯୋଗ କରିଛି। ସେହିଭଳି ମ୍ୟାଚ୍ ବେଳେ ଡିଜେ ଅପରେଟର ବଜାଇଥିବା ଗୀତ ଏବଂ କରିଥିବା କିଛି ବ୍ୟକ୍ତିଗତ ଆବେଗ ଭେଦଭାବ ସୃଷ୍ଟି କରିଥିଲା। ଏଭଳି ଆଚରଣ ଆଦୌ ଗ୍ରହଣୀୟ ବୋଲି କହିଛନ୍ତି। ଏଥିନେଇ ଦଳ ବିସିସିଆଇ ନିକଟରେ ଲିଖିତ ଭାବେ ଫେରାଦ ମଧ୍ୟ ହୋଇଛି। ଘଟଣା ପଦାକୁ ଆସିବା ପରେ ସିଏସ୍କେ ପ୍ରଶଂସକ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଏହି ମ୍ୟାଚ୍ ଅବସରରେ ଡିଜେ ଜକି ସଙ୍ଗୀତ ଗଣ ଅପୁଙ୍କ ଦ୍ୱାରା ପ୍ରସ୍ତୁତ ଦୋସା ଇଟିଲି ସାମ୍ବର ଚଟନି ଗୀତ ପରିବେଷଣ କରିଥିଲେ। ସାମାଜିକ ଗଣମାଧ୍ୟମରେ ବେଶ୍ ଲୋକପ୍ରିୟ ହୋଇଥିବା ଏହି ଗୀତକୁ ଅଧିକାଂଶ ସମୟ ଦକ୍ଷିଣ ଭାରତକୁ ନେଇ ତାଚ୍ଛଲ୍ୟ ଏବଂ କଟାକ୍ଷ ସମ୍ବଳିତ ମିମ୍ ପ୍ରସ୍ତୁତ କରିବାରେ ଉପଯୋଗ କରାଯାଇଥାଏ। ଏଭଳି ଏକ ଗୀତକୁ ମ୍ୟାଚ୍ ବେଳେ ପରିବେଷଣ କରିବା ସେମାନଙ୍କ ଭାବନାକୁ କୁଠାରଘାତ କରିଛି ବୋଲି ସିଏସ୍କେ ଦର୍ଶାଇଛି। ଯେଉଁଭଳି ଏବଂ ଯେଉଁ ପରିସ୍ଥିତିରେ ଏହି ଗୀତ ବଜାଯାଇଥିଲା ତାହା ଅଶୋଭନୀୟ ଥିଲା ବୋଲି ସେ ମଧ୍ୟ କହିଛନ୍ତି। ଅଭିଯୋଗ ମିଳିଥିବା ଏବଂ ଏହାର ପ୍ରାସଙ୍ଗିକତାକୁ ନେଇ ତର୍ଜମା ଚାଲିଥିବା ବେଳେ ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ ସ୍ୱୀକାର କରିଛନ୍ତି। ଗତ ବର୍ଷ ଆର୍ସିବି ୱିକେଟ୍ ରକ୍ଷକ ଜିତେଶ ଶର୍ମା ଏହି ଗୀତକୁ ବୋଲୁଥିବା ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଏହାପରେ ସିଏସ୍କେ ପ୍ରଶଂସକମାନେ ତାଙ୍କୁ ଭୀଷଣ ଟ୍ରୋଲ୍ ମଧ୍ୟ କରିଥିଲେ। ଏବେ ସିଏସ୍କେ ଦଳଗତ ଭାବେ ଏହି ମାମଲାରେ ସ୍ୱର ଉତ୍ତୋଳନ କରିବା ସହ ଗୀତଟି ଯେମିତି କୌଣସି ମ୍ୟାଚ୍ ବେଳେ ପରିବେଷଣ କରାନଯାଏ ସେ ଦିଗରେ ଧ୍ୟାନ ଦେବାକୁ ବିସିସିଆଇକୁ ଆହ୍ୱାନ କରିଛି। କେବଳ ଏହି ଗୀତ ନୁହେଁ, ଡିଜେ ଅପରେଟର ଆମ ଖେଳାଳିଙ୍କୁ ନେଇ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିଲା ଯେ ଏଭଳି ମନ୍ତବ୍ୟ ଦେବାର ତାଙ୍କର ଅଧିକାର ନାହିଁ। ସେଥିପାଇଁ ଆମେ ଏହି ବିଷୟରେ ବିସିସିଆଇର ଧ୍ୟାନ ଆକର୍ଷଣ କରୁଛୁ ବୋଲି ସିଏସ୍କେର ମୁଖ୍ୟ କାର୍ଯ୍ୟନିର୍ବାହୀ କାଶୀ ବିଶ୍ୱନାଥ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ସିଏସ୍କେ ଟିମ୍ ଏବେ ପୁରା ଅଡୁଆରେ ଫସିକି ରହିଛି। ଚାରିଆଡ଼ୁ ଏବେ ବର୍ତ୍ତମାନ ଟ୍ରୋଲ୍ରେ ଶିକାର ହେଉଛନ୍ତି ସିଏସ୍କେ ଦଳ। ସିଏସ୍କେକୁ ଅସହ୍ୟ ଇଟିଲି ସାମ୍ବର। ଯାହା ଦର୍ଶକ ବନ୍ଧୁ, ଗତ ଏପ୍ରିଲ 5 ତାରିଖରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସିଏସ୍କେ ମଧ୍ୟରେ ମ୍ୟାଚ୍ରେ ଡିଜେ ଦ୍ୱାରା ବଜାଯାଇଥିବା ଗୀତରେ ଇଟିଲି ସାମ୍ବର ଚଟନି ଏହି ଗୀତକୁ ଯିଏକି ଫ୍ୟାନ୍ସମାନେ ବହୁତ ସିଏସ୍କେ ଫ୍ୟାନ୍କୁ ଟ୍ରୋଲ୍ କରିଥିଲେ। ସୂଚନା ଅନୁସାରେ ଏହି ଗୀତ ଅବସରରେ ଡିଜେ ଜକି ସଙ୍ଗୀତଜ୍ଞ ଗଣ ଅପୁ ଦ୍ୱାରା ପ୍ରସ୍ତୁତ ଦୋସା ଇଟିଲି ସାମ୍ବର ଚଟନି ଗୀତ ପରିବେଷଣ କରିଥିଲେ। ସାମାଜିକ ଗଣମାଧ୍ୟମରେ ବେଶ୍ ଲୋକପ୍ରିୟ ହୋଇଥିବା ଏହି ଗୀତକୁ ଅଧିକାଂଶ ସମୟ ଦକ୍ଷିଣ ଭାରତୀୟକୁ ନେଇ ତାଚ୍ଛଲ୍ୟ ଏବଂ କଟାକ୍ଷ ସମ୍ବଳିତ ମିମ୍ ପ୍ରସ୍ତୁତ କରାଯାଉଥିଲା। ଏହାଦ୍ୱାରା ଯିଏକି ବର୍ତ୍ତମାନ ସିଏସ୍କେ ଟିମ୍ ମଧ୍ୟ ବିସିସିଆଇ ତରଫରେ ଏଭଳି ପଦକ୍ଷେପ ନେବାକୁ ଆଗକୁ କିଛି ଏମିତି ସିଏସ୍କେ ପାଇଁ ଗୀତ ନ ବଜାଯାଉ ଏମିତି କିଛି ମନ୍ତବ୍ୟ ବର୍ତ୍ତମାନ ସିଏସ୍କେକୁ ଜଣାଇ ଲିଖିତ ଭାବରେ ଜଣା ସରାଇଛି। ଏଭଳି ଗୀତକୁ ମ୍ୟାଚ୍ ବେଳେ ପରିବେଷଣ କରିବା ସେମାନଙ୍କ ଭାବନାକୁ କୁଠାରଘାତ କରିଛି ବୋଲି ସିଏସ୍କେ ଦର୍ଶାଇଛି। ଯେଉଁଭଳି ଓ ଯେଉଁ ପରିସ୍ଥିତିରେ ଏହି ଗୀତ ବଜାଯାଇଥିଲା ତାହା ଅଶୋଭନୀୟ ଥିଲା ବୋଲି ମଧ୍ୟ କହିଥିଲେ। ଅଭିଯୋଗ ମିଳିଥିବା ଏବଂ ପ୍ରାଙ୍ଗଣିକତାକୁ ନେଇ ତର୍ଜମା ଚାଲିଥିବା ବେଳେ ବିସିସିଆଇ ଜଣେ ବରିଷ୍ଠ ମଧ୍ୟ ସ୍ୱୀକାର କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ସିଏସ୍କେ ତରଫରୁ ମଧ୍ୟ ଏତଲା ଦାୟର କରାଯାଇସାରିଛି ବିସିସିଆଇ ପାଖରେ। ତ ଆଇପିଏଲ୍ରେ ଘଟିଥିବା ଏହି ଘଟଣାଟି ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ସିଏସ୍କେକୁ ଅସହ୍ୟ ଇଟିଲି ସାମ୍ବର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ज़्यादा ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।